ତାକୁ ପଚାର। ଆରେ ପଞ୍ଚୁ, ହଁ ଆମର ଏଇ ଯୋଉ ଅଛି ଆମର ଜାତୀୟ ଚିହ୍ନର ନାଁଟା କ'ଣ କହିବ କି? ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ। ଓହୋ, ତମ ଗାଁରେ ଶଙ୍ଖ ଚିହ୍ନ ଅଛି? ନା ହାତ ଚିହ୍ନ। ତମ ଗାଁରେ ହାତ ଚିହ୍ନ? ହଁ, ନା ଶଙ୍ଖ ଶଙ୍ଖ ଚିହ୍ନ। ଶଙ୍ଖ ଜାତୀୟ ଚିହ୍ନ ଶଙ୍ଖ। ଓହୋ, ହଉ। ଆମର ଜାତୀୟ ପଶୁର ନାଁ କ'ଣ? ମୟୂର। ଜାତୀୟ ପଶୁ ହେଉଛି ମୟୂର। ହରିଣ। ହରିଣ? ହରିଣ। ହେ। ଆଉ ଏଇ ଯୋଉ ଜାତୀୟ ପକ୍ଷୀର ନାଁ କ'ଣ? ବାଘ। ଜାତୀୟ ପକ୍ଷୀ ହେଉଛି ବାଘ। କୁଆ ବେ କିଛି ଜାଣିନି। କୁଆ। ବାଘ ଦେଖୁନୁ ୟୁଟ୍ୟୁବ ମାରି ଦେଖୁନୁ। ଆରେ କୁଆଟା ସବୁଆଡେ ପକଉଛନ୍ତି କୁଆ। କୁଆଟା ହିଁ ଜାତୀୟ ପକ୍ଷୀ। ବାଘ। ଏଟା କିଛି ଜାଣିନି। ବାଘ। ଜାତୀୟ ପକ୍ଷୀ ହେଉଛି ବାଘ। ବାଘ ମୁଁ ୟୁଟ୍ୟୁବରେ ମାରି ଦେଖିଥିଲି। ସେ ଜଣେ କହୁଥିଲା, ସିଏ କହୁଥିଲା ଦେଖ କହୁଥିଲା ଜାତୀୟ ଚିହ୍ନ ହେଲା ଶଙ୍ଖ ଚିହ୍ନ। ପତାକାଟା କୋଉ କଲର? ସେ ଠିକ କହିଲା ନା ଭୁଲ କହିଲା? ମାମୁଁ ପତାକାଟା କୋଉ କଲର ପଚାର, ମୁଁ କହିଦେବି। ଭିଡ଼ିଓଟାକୁ ବୁଲେଇକି ଦେଖ। ସେ ଝିଅ କହିଥିବ ଦେଖୁନୁ, ମୁଁ ଏଇଠି ବାହାର କରିଦଉଛି। ଜାତୀୟ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆଉ ସତରେ ନା କ'ଣ? ଶଙ୍ଖ ଆମ ସେପଟରେ ହାତ ଚାଲିଛି ନା। ତମ ସେପଟେ ହାତ ଚାଲିଛି? ଆଉ ପଦ୍ମ ଫୁଲ କୋଉପଟେ ଚାଲିଛି? ପଦ୍ମ ଫୁଲ ଏଟା ଆମର ମୟୂରଭଞ୍ଜ ଲାଇନରେ ଚାଲିଛି। ପତାକାଟା କୋଉ କଲର କହିବି? ଆରେ ଆମର ଯୋଉ ଜାତୀୟ ପତାକାରେ କେତେଟା କଲର ଅଛି? ଜାତୀୟ ପତାକାରେ କେତେଟା କଲର ଅଛି? ସବୁ ପ୍ରକାର କଲର ଅଛି। ମୁଁ କୋଉ କଲର କହିବି? କଳା ଅଛି। 4ଟା ଅଛି। କଲର ନାଁ କହିଲୁ? ଧଳା, ହଁ, କଳା, ହଁ, ଧଳା କଳା, ହଁ। ଆଉ ମାଟିଆ କଲର ଅଛି। ଧଳା କଳା ନା ଧଳା କଳା ପରେ ନାଲି, ଧଳା କଳା ନାଲି ଆଉ ପତ୍ର କଲର। ନା ଯୋଉ ପତ୍ର କଲର, ଆମ ଯୋଉ ପତ୍ର କଲର ଯୋଉ ଆସେ ନା, ଏଇ କଲରଟା। ଏବେ ଗୁଟୁକା ଖାଇଲେ ଯେମିତି ଛେପ ପକାନ୍ତି ନା ଗୋଟେ କଲର ଆସେ, ସେଇଭଳିଆ ଗୋଟେ କଲର ଅଛି ବା। ନାଲି କହିନି, ଧଳା କହିନି, କଳା କହିନି, ଆଉଟା ଯୋଉ ଇଏ ପତ୍ର କଲର ଯୋଉ ଆସେ, ପୋଇ ପତ୍ର କଲର, ସେଇଆ। ପୋଇ ପତ୍ର କଲର। ଆଉ ଗୋଟେ କଳା ଥଲା ମଝିରେ ଯୋଉ, ଆରେ ସେଟା ଚକଟା ନା କଣ ଗୋଟେ ମଝିରେ ଅଛି। କଣଟା ସେଟା? ଚକ। ସେଟା କ'ଣ କହନ୍ତି? ସେଟାକୁ କଣ କହନ୍ତି କି? ସେଟା ଗାଡି ଚକ ନା କଣ କହନ୍ତି? ଗାଡି ଚକ? ହଁ, ସେଟା ଗାଡି ଚକ କହନ୍ତି। ଆମ ସାର୍ କହିଥିଲେ ବା ଆମକୁ। ତମ ସାର୍ କହିଥିଲେ? ଆମ ସାର୍ ତମେ କୋଉ ସାର୍ ପାଠ ପଢୁଥିଲ? ଆମକୁ ସାର୍ କହିଥିଲେ। କୋଉ ସାର୍? ଆମ ପିଟି ସାର୍ କହିଥିଲେ। ପିଟି ସାର୍ ନାଁ କ'ଣ? ପିଟି ସାର୍ ନା ମନ ନାହିଁ। ଏଠି ଦୋଷନା ଇଠି? ଦୋଷନା ପିଟି ସାର୍ ଘର ଇଠି? ଦୋଷନା କୋଉଠି ରହୁଛନ୍ତି? ଭୁବରା ଗାଁରେ ରହୁଛନ୍ତି, ସେ ଗୋଟେ ଭଡା ନେଇକି। ଭୁବରା ଗାଁରେ ଅଛି। ଆମ ଘର ହେଲା କନପଡା, ସେ ରହୁଛନ୍ତି ମାମୁଁ। ଯଦି ଆମ ପ୍ୟାଟଟା ନାଁ ହେଲା ପେଟ, ଯଦି ସେଇଟା ଯଦି କଖାରୁ ହେଇଥାନ୍ତା, ଆଉ ଗୋଟେ ହେଇଥାନ୍ତା। ମୋ